ପପା ପାଇଁ ମୁଁ ଗୋଟେ ମାନେ ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଯାଉଛି, ଆଉ ସରପ୍ରାଇଜ୍ ଗୋଟେ ଅଛି ତା ପାଇଁ। ସେ ଏଠୁ ବରହମପୁର ଫୁଲ ନେଇକି ଯାଉଛି, ଆଉ ତାର ସରପ୍ରାଇଜ୍ ଅଛି ସେଇ ବ୍ୟାଗରେ, ତାର ସେଇ ରେଡ୍ କଲର୍ ବ୍ୟାଗରେ ସରପ୍ରାଇଜ୍ ଅଛି। ବର୍ତ୍ତମାନ ଯାଉଛି ଭଞ୍ଜନଗର ଯାଉଛି, ଏବେ ଟାଇମ୍ ହେଇଗଲା 5:30। ଦେଖନ୍ତୁ ପୁରା ମାନେ ଅନ୍ଧାର ବି ଅଛି, ପପାର ନୂଆ ଘର ପ୍ରତିଷ୍ଠା ଅଛି, ତେଣୁକରି ଯାଉଛି। ଆଉ ମୋ ଅପା ପାଇଁ ମୁଁ ଗୋଟେ ମାନେ ଗୋଟେ ସ୍ପେଶାଲ ଗିଫ୍ଟ ନେଇକି ଯାଉଛି, ଆଉ ସରପ୍ରାଇଜ୍ ଗୋଟେ ଅଛି ତା ପାଇଁ। ସେ ବି ମାନେ ତାର ସେଇଟା ବହୁତ ଇଚ୍ଛା, ଘର ପ୍ରତିଷ୍ଠା ଯେଉଁ ହବ ତାର, ସେଇ ଘର ପ୍ରତିଷ୍ଠାରେ ପ୍ରବେଶ ଯେତେବେଳେ କରିବ ସିଏ ସେ ଘରକୁ ସେ ଜିନିଷଟିକୁ ସିଏ ନେବାକୁ ବହୁତ ଇଚ୍ଛା। ଆଉ ସେ ସରପ୍ରାଇଜ୍ଟା କ'ଣ ଅଛି ମୁଁ ବି ଆପଣଙ୍କୁ ଦେଖେଇବି ସେଠି ଗଲା ପରେ, ଆଉ ତାର ଏକ୍ସପ୍ରେସନ୍ କେମିତି ଅଛି ମୁଁ ଆପଣଙ୍କୁ ଜଣେଇବି, ଦେଖିବେ କେମିତି ମୋ ବାପା କେମିତି ଖୁସି ହେଉଛି କି ଦୁଃଖ ହେଉଛି କ'ଣ ନାହିଁ, ତାକୁ ଦେଖିକି କେମିତି ଫିଲ୍ ହେଉଛି କ'ଣ ନାହିଁ ତାର ଦେଖିବେ। ଆଉ ସକାଳ ସମୟଟା ସ୍ପିଡ୍ ଯିବାନି, ତାକୁ ସ୍ଲୋଲି ଆରାମସେ ଯିବା। ଆଉ ପହଞ୍ଚିଲା ପରେ ସେଠି ଘରର କେମିତି କ'ଣ ଘର କରିଛି କ'ଣ ନାହିଁ ମୁଁ ଆପଣମାନଙ୍କୁ ଭିଡ଼ିଓ ବି ଦେଇଦେବି। 5:30 ବାହାରିଲି, ଆହୁରି ଟିକେ ଜଲ୍ଦି ବାହାରିଥିଲେ ଭଲ ହେଇଥାନ୍ତା, କାହିଁକିନା ଏବେ 6:00 ହେଇଗଲା, ଛଅଟାରୁ ଗାଡ଼ି ଗୁଡ଼ା ମାନେ ଗହଳି ହେଇଗଲାଣି, ଆଉ ଟିକେ ଜଲ୍ଦି ବାହାରିଥିଲେ ଟିକେ ଭୋରୁ ପଳେଇଥାନ୍ତି ସକାଳୁ ସକାଳୁ 4:00। 5:30 ହେଇଗଲା, ଆକ୍ଚୁଆଲି ମୁଁ କାଲି ଟାୟାର୍ଡ ଲାଗିଲା ମୋତେ, ନହେଲେ ମୁଁ ଜଲ୍ଦି ଉଠିକି ପଳେଇଥାନ୍ତି। କାଲି ମୋର ଆକ୍ଚୁଆଲି ରାତିରେ 8:00-10:00 ବ୍ୟାଡ଼ମିଣ୍ଟନ ଖେଳିଦେଇଥିଲି, ତେଣୁକରି ଟିକେ ଟାୟାର୍ଡ ଫିଲ୍ ହେଉଥିଲା, ଆଉ ନିଦ ବି ଭଲସେ ଭାଙ୍ଗିଲାନି, କାହିଁକିନା ଇଆଡ଼େ ବ୍ୟାଡ଼ମିଣ୍ଟନ ପ୍ରବଳ ଖେଳିଦେଇଛି, ତେଣୁକରି ଟିକେ ପେନ୍ ହେଉଥିଲା ବଡି, ତେଣୁକରି ଶାନ୍ତିରେ ଶୋଇପଡ଼ିଲି, ଆଉ ନିଦ ଭାଙ୍ଗିଲାନି। ଆଉ ଏଠୁ ବରହମପୁରରୁ ଫୁଲ ନେଇକି ଯାଉଛି, ଆଉ ତାର ସରପ୍ରାଇଜ୍ ଅଛି ସେଇ ବ୍ୟାଗରେ, ତାର ସେଇ ରେଡ୍ କଲର୍ ବ୍ୟାଗରେ ସରପ୍ରାଇଜ୍ ଅଛି। ଟାଇମ୍ ହେଇଛି ଏବେ 6:00, କିନ୍ତୁ ଏଠି 7:22 ଦେଖାଉଛି, ଦେଖନ୍ତୁ ଏଠି ସାଙ୍ଗେ ରିଟର୍ନ କରିବାର ଅଛି, ଡ୍ୟୁଟି ଅଛି କାଲି, ତ ତେଣୁକରି ଆଜି ଆଉ ରାତି ରହିହେବନି, ତେଣୁକରି ଯିବି ଫଟାଫଟ ଆଟେଣ୍ଡ କରିକି ଆଜି ଇଭିନିଂ ଆଜି ରାତି ଭିତରେ ପହଞ୍ଚିଯିବି ଆଉ ବରହମପୁରରେ। ଆଉ ବାବା ମାଆଙ୍କୁ ବି ଦେଖା କରିବାର ଅଛି, ବାବା ମାଆ ବି ଆସିଗଲେଣି, ମାନେ କାଲି ରାତିରୁ ପଳେଇ ଆସିଲେଣି, ବାବା ମାଆ ପଳେଇ ଆସୁଛନ୍ତି, ଅପା ଘର ଅଛନ୍ତି ବର୍ତ୍ତମାନ, ମୁଁ ଗଲେ ବାବା ମାଆଙ୍କୁ ଟିକେ ଦେଖା କରିବି, ଏତିକି କାମ କରି ଫେରି ଆସିବି। ଆଉ ହଁ।